2025 ମସିହା ଅଗଷ୍ଟ ମାସ ପାଇଁ ମେଷ ରାଶିର ମାସିକ ରାଶିଫଳ। ପ୍ରଥମେ ମେଷ ରାଶିର ଆର୍ଥିକ ଅବସ୍ଥା ବିଷୟ ଆଲୋଚନା କଲେ ଜଣାଯାଏ। ଦ୍ୱାଦଶ ରାଶିଚକ୍ରରେ ପରିଭ୍ରମଣ କରୁଥିବା ଗ୍ରହ ନକ୍ଷତ୍ରମାନଙ୍କ ସ୍ଥିତି ଅନୁଯାୟୀ ଏ ମାସରେ ମେଷ ରାଶିର ଆର୍ଥିକ ସ୍ଥିତି ଅନୁକୂଳ ରହିବାର ସମ୍ଭାବନା ରହିଅଛି। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ ମାସରେ ମେଷ ରାଶିର ଧନ ଭାବର ଅଧିପତି ଶୁକ୍ର ମହାଗ୍ରହ ଧନଭାବ ଅର୍ଥାତ୍ ମେଷ ରାଶିର ତୃତୀୟ ଭାବ ମିଥୁନ ରାଶିରେ ଧନକାରକ ଗ୍ରହ ବୃହସ୍ପତି ମହାଗ୍ରହଙ୍କ ସହିତ ଯୁକ୍ତ ହୋଇ ରହିବା ମେଷ ରାଶି ପାଇଁ ଆର୍ଥିକ ସମୃଦ୍ଧି ଆଣିଦେବ। ଅର୍ଥ ଉପାର୍ଜନ ହେବା ସହିତ ଆର୍ଥିକ ସଞ୍ଚୟ ମଧ୍ୟ ହୋଇପାରିବ। ଅଗଷ୍ଟ ମାସ ସାରା ମେଷ ରାଶିର ଆୟ ଭାବର ଅଧିପତି ଶନି ମେଷ ରାଶିର ଦ୍ୱାଦଶ ବା ବ୍ୟୟ ସ୍ଥାନରେ ବକ୍ରି ହୋଇ ରହିଥିବାରୁ ବ୍ୟୟ ବା ଖର୍ଚ୍ଚର ପରିମାଣରେ ଅହେତୁକ ବୃଦ୍ଧି ଘଟିପାରେ। କିନ୍ତୁ ମେଷ ରାଶିର ଆୟ ସ୍ଥାନ ଉପରେ ବୃହସ୍ପତି ମହାଗ୍ରହଙ୍କର ନବମ ଅମୃତ ଦୃଷ୍ଟି ରହିଥିବାରୁ ଆୟ ବା ଲାଭର ପରିମାଣ ମଧ୍ୟ ସନ୍ତୋଷଜନକ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ଅଗଷ୍ଟ ମାସରେ ମେଷ ରାଶିର ଖର୍ଚ୍ଚର ପରିମାଣ ବଢ଼ିବା ସହିତ ଆୟର ପରିମାଣ ମଧ୍ୟ ତାଠାରୁ ଅଧିକା ରହିବ ଏବଂ ସଞ୍ଚିତ ଧନର ପରିମାଣ ବୃଦ୍ଧି ପାଇବ। ଅଗଷ୍ଟ ମାସରେ ମେଷ ରାଶିର କର୍ମକ୍ଷେତ୍ର ବା କ୍ୟାରିୟର ସମ୍ପର୍କରେ ଚିନ୍ତା କଲେ ଜଣାଯାଏ। ଏ ମାସରେ ମେଷ ରାଶିର କର୍ମ ଭାବର ଅଧିପତି ଶନି ଦ୍ୱାଦଶ ସ୍ଥାନରେ ବକ୍ରି ହୋଇ ରହିଥିବାରୁ କର୍ମ ଭାବରେ ଭଲ ଫଳ ଦେଇପାରିବେ ନାହିଁ। ଚାକିରି କରୁଥିଲେ ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ସୂଚନା ମିଳେ। ମଙ୍ଗଳ ମହାଗ୍ରହଙ୍କର ଦୃଷ୍ଟି ଶନି ମହାଗ୍ରହଙ୍କ ଉପରେ ରହିଥିବାରୁ କର୍ମକ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହେବା ସହିତ ସହକର୍ମୀମାନଙ୍କର ସହ ମଧ୍ୟ ମତଭେଦ ଉପୁଜିବାର ସମ୍ଭାବନା ରହିଅଛି। ବୁଧ ମହାଗ୍ରହଙ୍କର ଦୃଷ୍ଟି କର୍ମକ୍ଷେତ୍ର ଉପରେ ରହିଥିବାରୁ ଫାଇନାନ୍ସିଆଲ ସେକ୍ଟର ଯଥା ବ୍ୟାଙ୍କ, ଇନ୍ସୁରାନ୍ସ, ସେୟାର ମାର୍କେଟ ପ୍ରଭୃତି କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିବିଶେଷ ସାମାନ୍ୟ ଶୁଭଫଳ ପାଇପାରନ୍ତି। ଏ ମାସରେ ମେଷ ରାଶିଜାତ ବ୍ୟକ୍ତି କର୍ମ ନିଯୁକ୍ତି ଚାହୁଁଥିଲେ ତାହା ବିଳମ୍ବିତ ହେବ। ବାଣିଜ୍ୟ ବେପାରରେ ଲିପ୍ତ ଥିବା ମେଷ ରାଶି ଜାତ ବ୍ୟକ୍ତି ସାମାନ୍ୟରୁ ଶୁଭଫଳ ପାଇପାରନ୍ତି। ବାଣିଜ୍ୟିକ ଗ୍ରହ ବୁଧ ମହାଗ୍ରହଙ୍କର ଦୃଷ୍ଟି କର୍ମସ୍ଥାନ ଉପରେ ରହିଥିବାରୁ ଏବଂ ସପ୍ତମ ବାଣିଜ୍ୟ ସ୍ଥାନର ଅଧିପତି ଶୁକ୍ର ଅନୁକୂଳ ସ୍ଥିତିରେ ରହିଥିବାରୁ ମେଷ ରାଶି ଜାତ ବ୍ୟକ୍ତିଙ୍କର ବାଣିଜ୍ୟ ବେପାରରେ ଉନ୍ନତି ଆଶା କରାଯାଏ। ଦୂର ସ୍ଥାନରେ ବା ବିଦେଶରେ ତଥା ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କର ବ୍ୟବସାୟ ଏହି ସମୟରେ ବହୁତ ଭଲ ଚାଲିବ। ପାରିବାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅଗଷ୍ଟ ମାସରେ ମେଷ ରାଶି ଜାତକ ମଧ୍ୟମରୁ ଭଲ ଫଳ ପାଇବାର ସମ୍ଭାବନା ରହିଅଛି। ମେଷ ରାଶିର ପରିବାର ବା କୁଟୁମ୍ବ ସ୍ଥାନର ଅଧିପତି ଶୁକ୍ର ଏ ମାସରେ ଅନୁକୂଳ ସ୍ଥିତିରେ ରହିଥିବାରୁ ପରିବାରରେ ସୁଖ ସମୃଦ୍ଧି ଦେବା ପାଇଁ ଚାହିଁବେ। ଘରକୁ ସର୍ବଦା ବନ୍ଧୁ ପରିଜନଙ୍କର ଯିବା ଆସିବା ଲାଗି ରହିବ। ଆଗାମୀ ଦିନରେ ଘରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପରିବାରର ସଦସ୍ୟମାନେ ଏକାଠି ବସି ବିଚାର ବିମର୍ଶ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ବ୍ୟୟ ସ୍ଥାନରେ ରହିଥିବା ଶନି
ତୃତୀୟ ଦୃଷ୍ଟିରେ ମେଷ ରାଶିର ପରିବାର ସ୍ଥାନ ଉପରକୁ ଦୃଷ୍ଟି ପ୍ରଦାନ କରୁଥିବାରୁ ପରିବାରରେ ସର୍ବଦା ଏକ ଅହେତୁକ ଚିନ୍ତା ଲାଗି ରହିବ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଅଯଥା ଭୟର ବାତାବରଣ ଦେଖାଦେଇପାରେ। ଅଗଷ୍ଟ ମାସରେ ମେଷ ରାଶି ଜାତ ବ୍ୟକ୍ତିଙ୍କର ପ୍ରେମ ଓ ପରିଣୟ କ୍ଷେତ୍ରକୁ ଦୃଷ୍ଟି ଦେଲେ ଜଣାଯାଏ ଏ ମାସରେ ଲଭ୍ ଲାଇଫରେ ଥିବା ମେଷ ରାଶି ଜାତ ବ୍ୟକ୍ତି ପ୍ରେମ ଭାବ ସମ୍ପର୍କରେ ବିଶେଷ ଶୁଭ ଫଳ ପାଇବେ ନାହିଁ। ମାସର ପ୍ରଥମାର୍ଦ୍ଧରେ ମେଷ ରାଶିର ପ୍ରେମ ବା ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଚତୁର୍ଥ ଭାବରେ ରହିବେ ଏବଂ ପଞ୍ଚମ ଭାବରେ କେତୁ ମହାଗ୍ରହ ଅବସ୍ଥାନ କରିଥିବେ। ଏହି ଘଟଣା ପ୍ରେମ ସମ୍ପର୍କରେ ଦୂରତା ପ୍ରଦାନ କରିପାରେ। ପଞ୍ଚମ ଭାବସ୍ଥ କେତୁ ପ୍ରେମ ଭାବରେ ଗ୍ରହଣ ଲଗାଇଲା ପରି ଅବସ୍ଥା ସୃଷ୍ଟି କରିପାରନ୍ତି। ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେବାର ସମ୍ଭାବନା। ପରସ୍ପର ପ୍ରତି ସନ୍ଦେହ ମନୋଭାବ ପୋଷଣ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କଲେ ସମ୍ପର୍କରେ ଉନ୍ନତି ଆସିବ। ପ୍ରେମର କାରକ ଗ୍ରହ ଶୁକ୍ର ଅନୁକୂଳ ସ୍ଥିତିରେ ରହିଥିବାରୁ ଶେଷ ମୁହୂର୍ତ୍ତରେ ପ୍ରେମ ସମ୍ପର୍କଟି ବ୍ରେକଅପ୍ ହେବାକୁ ଯାଉଥିଲେ ସେଥିରୁ ରକ୍ଷା ମିଳିପାରିବ। ଅବିବାହିତ ରହିଥିବା ପୁଅ ଓ ଝିଅମାନଙ୍କ ପାଇଁ ସାନ୍ତ୍ୱନାମୂଳକ ଭାବେ ବିବାହ ପ୍ରସ୍ତାବମାନ ଆସିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଅଗଷ୍ଟ ମାସଟି ମେଷ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ। ମେଷ ରାଶି ଅଧିପତି ମଙ୍ଗଳଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିବା ଶୁଭ ଅବସ୍ଥାନ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥିବାରୁ ସେପରି କିଛି ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ଏହି ସମୟରେ ନ ଆସିବାର ସମ୍ଭାବନା ରହିଅଛି। କେବଳ ଋତୁ ପରିବର୍ତ୍ତନ ଜନିତ ଓ ସାଧାରଣ ସ୍ୱାସ୍ଥ୍ୟଗତ ଗଣ୍ଡଗୋଳକୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ସମସ୍ୟା ରହିନପାରେ। କିନ୍ତୁ ମଙ୍ଗଳଙ୍କ ଉପରେ ରୋଗ ପ୍ରଦାନକାରୀ ଗ୍ରହ ଶନିଙ୍କର ଦୃଷ୍ଟି ରହିଥିବାରୁ ଦୁର୍ଘଟଣାର ଭୟ ସହିତ ଗୋଡ଼ ମକୁଚି ହୋଇଯିବା ବା ଗୋଡ଼ ଭାଙ୍ଗିଯିବାର ଭୟ ଦେଖାଦେଇପାରେ। ଏ ତ ଗଲା ମୋଟାମୋଟି ଭାବରେ ମେଷ ରାଶି ପାଇଁ ଅଗଷ୍ଟ ମାସର ମାସିକ ରାଶି ଫଳ। ମାସଟିରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପାଇବା ନିମନ୍ତେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପୂଜା ଆରାଧନା କରନ୍ତୁ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କଲେ ବିଶେଷ ସୁଫଳ ମିଳିଥାଏ। ପରିଶେଷରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ରହିଥିବା ସମସ୍ତ ଦୋଷ ଦୂର ହୋଇ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।